ହବ ମହାକାଳପଡ଼ା। ଲ ଆଣ୍ଡ ଅର୍ଡର କେମିତି ନିୟନ୍ତ୍ରଣ ଆସିଲା, ଆପଣ ନିଜେ ଆକ୍ୟୁଜ୍ ହେଇଗଲେ, ବୁଝିପାରିଲେ? ଆପଣ କରିକିରି ଆପଣ ଏକ୍ସପୋଜ ହେବେ ସୋସିଆଲ ମିଡ଼ିଆରେ। ଆପଣ ଲ ମେଣ୍ଟେନ୍ କରିବାକୁ ନା, ମତେ କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋର ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି। ରାଇଟ୍ସ ମାନେ ଏଇଆ? ହଁ। ପବ୍ଲିକଙ୍କର ଭିଡ଼ିଓ କରିକି ଆମେ ମାଇଲେଜ ରାଇଟ୍ସ, ଏଇଟା ଲ ମୁଁ ହିଁ ହାତକୁ କଥା ହଉଛି, ମୁଁ ହିଁ କଥା ହଉଛି। ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି। ଶୁଣନ୍ତୁ, ତାଙ୍କ ସମସ୍ୟା ସେ ଜଣାଉନଥିଲେ ସମସ୍ୟା। ଆମେ ଆସିଥିଲୁ ସମୂହରେ ସମସ୍ୟା ନେବାକୁ। ଆମେ ସମୂହ ସମସ୍ୟା ପାଇଁ ଆସିଥିଲୁ, ଆମେ ବ୍ୟକ୍ତିଗତ ନୁହଁ। ସେ ପିଲା ରେକର୍ଡିଂ କରୁଥିଲା। ଆପଣଙ୍କ ପରିଚୟ? ନମସ୍କାର, ମୁଁ ସୂର୍ଯ୍ୟସେନା ଜିତେଶ ମହାନ୍ତି କହୁଛି। ଏବେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଏକ ପଞ୍ଚାୟତରେ ଚାମେଲି ଓଝା ନାମୀ ଜଣେ ସମାଜସେବୀ ତଥା ସରପଞ୍ଚ, ସେ ଯେତେବେଳେ ଘର ଉଚ୍ଛେଦକୁ ନେଇ ବା ଅନ୍ୟାୟକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ, ତାହା ପାଇଁ ତାଙ୍କୁ ମହାକାଳପଡ଼ାର ପୋଲିସ ଅଫିସର ନିର୍ମମ ଭାବରେ ପିଟିଛନ୍ତି, ଯାହା ଆଜି ସାରା ଓଡ଼ିଶାରେ ଆଲୋଚନାର ବିଷୟ ପାଲଟିଛି। ଓଡ଼ିଶାରେ ହଟଚମଟ ସୃଷ୍ଟି ହୋଇଛି। ମହାକାଳପଡ଼ା ପୋଲିସ ପ୍ରତି ବା ତାଙ୍କର କାର୍ଯ୍ୟ ପ୍ରତି ସାଧାରଣ ଜନତା ସନ୍ଦେହ କରୁଛନ୍ତି ଯେ ଗୋଟେ ନାରୀକୁ କ'ଣ ଏଇଭଳି ପିଟା ଯାଇପାରେ? ପୋଲିସର ମାନୁଆଲରେ କେଉଁଠି କ'ଣ ଲେଖା ହେଇଛି, ନିଜେ ପୋଲିସ ସେଇ ବିଭାଗର ବା ସେଇ ଅଞ୍ଚଳର ମହାକାଳପଡ଼ା ଆଇଆଇସି ନିଜେ କହିପାରିବେ କି କେଉଁ ମାନୁଆଲରେ ଲେଖା ହେଇଛି? ସେ ତାଙ୍କର ମୋବାଇଲ ଛଡ଼େଇକି ରଖିଲେ, ମୋବାଇଲ ଭିତରେ ଏମିତି କ'ଣ ପାପ ଜିନିଷ ଥିଲା ଯାହାଫଳରେ କି ମହାକାଳପଡ଼ା ପୋଲିସ ଉକ୍ତ ମୋବାଇଲକୁ ସେଇ ମହିଳାଙ୍କ ଠାରୁ ଛଡ଼େଇକି ରଖିଲେ? କ'ଣ ସେ କିଛି ଅନ୍ୟାୟ କରିଥିଲେ? ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କ'ଣ ପାପ? ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାପ, ତାହେଲେ ଆଗକୁ କେବେ ଲୋକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେନି। ଇଏ ତ ଇଂରେଜ ଶାସନ ଠାରୁ ବଳିଗଲେ ପୋଲିସ ବାଲା। ଏବେ ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ତାଙ୍କୁ ସେ ଅଧିକାର ଦେଲା କିଏ? ଏଥିପାଇଁ କ'ଣ ସେମାନେ ଦାୟୀ ରହିବେ ନାହିଁ? ଯଦି ଦାୟୀ ରହିବେ, କିଛି ଦିନ ପରେ ଦେଖାଯିବ ସେମାନଙ୍କୁ ବଦଳି କରାଯିବ। ବଦଳି କରାଗଲେ କ'ଣ ସେମାନଙ୍କର ପ୍ରକୃତି ଯାହା ଅଛି ତାହା କ'ଣ ବଦଳିଯିବ କି ନା ତାଙ୍କୁ ଦଣ୍ଡ ମିଳିଲା ବୋଲି ଆମେ ଭାବିବା? ତେଣୁକରି ସରକାରଙ୍କୁ ଅନୁରୋଧ, ଏଭଳି କୁତ୍ସିତ କାମ କରୁଥିବା ପୋଲିସବାଲାଙ୍କୁ କୌଣସି ଜିଲ୍ଲାକୁ ବଦଳିଆ ବା ବଦଳାଇବା ପୂର୍ବରୁ ତାଙ୍କୁ ନ୍ୟାୟିକ ଦଣ୍ଡର ବ୍ୟବଧାନ ବା ପ୍ରାବଧାନ ହେଉ, ସେମାନଙ୍କୁ ବି ଦଣ୍ଡ ମିଳୁ ସାଧାରଣ ଜନତାଙ୍କ ଭଳି। ନହେଲେ ସାଧାରଣ ଜନତା ଏବଂ ପୋଲିସ, ଯିଏକି ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ଦରମା ପାଉଛନ୍ତି, ସିଏ ଆମର ପଇସା ଯଦି ନ ପାଆନ୍ତେ ବା ଦରମା ପାଆନ୍ତେନି ସେମାନେ। ତାକୁ ଯେଉଁ ଦରମା ଦିଆଯାଉଛି ସରକାରଙ୍କର ତରଫରୁ, ସରକାର କ'ଣ ତାଙ୍କ ନିଜ ଘରୁ ଆଣିକି ଦେଉଛନ୍ତି? ଏ ପଇସା ତ ସାଧାରଣ ଜନତାଙ୍କର ପଇସା। ତେବେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପୂର୍ବରୁ କିନ୍ତୁ ଅତିଷ୍ଠ ହୋଇ ଦେଖାଯାଉଛି ପୋଲିସ ବାଲା ବା କିଛି ପୋଲିସ, ସମସ୍ତ ପୋଲିସ ନୁହଁ, କିଛି ପୋଲିସ। ବର୍ବରତା କାଣ୍ଡ କରୁଛନ୍ତି, ବାଡ଼ଉଛନ୍ତି, ଥାନା ଭିତରେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ଏ ଅଧିକାର ଦେଲା କିଏ? ସାଧାରଣ ଜନତାଙ୍କୁ ପିଟିବା ପାଇଁ ତାଙ୍କୁ ଏ ଅଧିକାର ଦେଲା କିଏ? ସେ ପାଠ ପଢ଼ିଛନ୍ତି ଯେ ଲୋକଙ୍କୁ ଡାକିବେ, ଥାନା ଭିତରେ ପିଟିବେ? ଆଗକୁ ଯେ ସେମାନେ ସାଧାରଣ ଜନତାଙ୍କର ରୋଷର ଶିକାର ନ ହେବେ, ଏହା କିଏ କହିପାରିବ? ସେମାନେ ଜନତାକୁ ପିଟୁଛନ୍ତି, ରୋଷର ଶିକାର ହେଇ ଜନତା କିଛି ବି କରିପାରନ୍ତି। ତେଣୁ ଆଗକୁ ଏଇଭଳି ସମସ୍ୟା ସୃଷ୍ଟି ନ ହେଉ, ପୋଲିସ ବନ୍ଧୁ ଭଳି ସମସ୍ତଙ୍କ ସାଙ୍ଗରେ ସଠିକ୍ ବୁଝିସୁଝି ତାଙ୍କୁ ନ୍ୟାୟ ଦେଉ, ଏହା ଆମର ସରକାରଙ୍କୁ ଅନୁରୋଧ। ନମସ୍କାର।